ମାସରେ 8 ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟି ଓ ଧର୍ମଘଟ କାରଣରୁ 8-15 ତାରିଖ ଯାଏଁ ଠପ୍ ହୋଇପାରେ ବ୍ୟାଙ୍କ କାରବାର। ଉପଭୋକ୍ତାଙ୍କ ପାଇଁ ବଢ଼ିପାରେ ସମସ୍ୟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ଜରୁରୀ ଖବର। ମାର୍ଚ୍ଚ ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିପାରେ ବ୍ୟାଙ୍କ, ଫଳରେ ଆପଣ ଟଙ୍କା କିମ୍ବା ଚେକ୍ ଦେବା ନେବାର କାମ କରିପାରିବେ ନାହିଁ। ତେଣୁ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ନିଜର ପ୍ରସ୍ତୁତି କରିନିଅନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଲଗାତାର 8 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଆସନ୍ତା 8 ତାରିଖ ଠାରୁ 8 ଦିନ ଧରି ବ୍ୟାଙ୍କ କାରବାର ବନ୍ଦ ରହିବା ନେଇ ଆଶଙ୍କା ଉପୁଜିଛି। ସରକାରୀ ଛୁଟି ସହ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଘୋଷଣା କାରଣରୁ ଏଭଳି ସମ୍ଭାବନା ଉପୁଜିପାରେ। ତେବେ ଚଳିତ ମାସ 8 ତାରିଖରେ ରବିବାର ଛୁଟି ପଡ଼ୁଥିବାରୁ ସେଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି 9 ଓ 10 ତାରିଖରେ ଦୋଳ ପୂର୍ଣ୍ଣିମା ଓ ହୋଲି ପଡ଼ୁଥିବାରୁ ସରକାରୀ ଛୁଟି ରହିଛି। ପରବର୍ତ୍ତୀ 3 ଦିନ ଅର୍ଥାତ୍ 11, 12 ଓ 13 ତାରିଖରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ମାର୍ଚ୍ଚ 14 ତାରିଖ ହେଉଛି ମାସର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ। ଏହା ପରଦିନ ରବିବାର ପଡ଼ୁଥିବାରୁ ମଧ୍ୟ ଛୁଟି ରହିବ। ଏହିଭଳି ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଉପଭୋକ୍ତା ହଇରାଣ ହେବାର ଆଶଙ୍କା ଉପୁଜୁଛି। ବ୍ୟାଙ୍କ କାରବାର ଅଚଳ ହୋଇଗଲେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିବା ନେଇ ଆଶଙ୍କା ଉପୁଜୁଛି। ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ନଗଦ ଟଙ୍କା ମହଜୁଦ ନ ରଖିଲେ ମଧ୍ୟ ସର୍ବସାଧାରଣ ହଇରାଣ ହରକତ ହୋଇପାରନ୍ତି ବୋଲି ଜଣାପଡ଼ିଛି। ତେବେ ଯଦି ଫ୍ରେଣ୍ଡ ଆପଣଙ୍କର ଚଳିତ ମାସରେ କୌଣସି ବି ବ୍ୟାଙ୍କ ଜଡ଼ିତ କାମ ଥାଏ, ତେବେ ଆପଣ 8 ତାରିଖ ପୂର୍ବରୁ ହିଁ କାମ ସାରିନିଅନ୍ତୁ। ପଇସା ନେଣଦେଣ ହେଉ ବା ପଇସା ଆପଣଙ୍କର ଯଦି ଉଠାଇବାର ଅଛି, ପଇସା ଆପଣଙ୍କୁ 8-15 ତାରିଖ ଭିତରେ ଯଦି ପଇସା ଦରକାର ଅଛି, ତେବେ ତା ପୂର୍ବରୁ ହିଁ ଆପଣ ପଇସା ଉଠାଇ ନିଅନ୍ତୁ। ନଚେତ୍ ଯଦି 8 ଦିନ ବ୍ୟାଙ୍କ ବନ୍ଦ ରହିବ, ତେବେ ପଇସା ଯେଉଁ ଏଟିଏମ୍ରେ ଆଣିକି ଭରିଥାନ୍ତି ସେମାନେ ମଧ୍ୟ ବ୍ୟାଙ୍କ କର୍ମଚାରୀ ହୋଇଥାନ୍ତି। ଯେହେତୁ ବ୍ୟାଙ୍କ ବନ୍ଦ ରହିବ, ତ ସେଥିପାଇଁ ସେମାନେ ମଧ୍ୟ ଛୁଟିରେ ରହିବେ। ତ ସେଥିପାଇଁ ଏଟିଏମ୍ରେ କୌଣସି ଏଟିଏମ୍ରେ ମଧ୍ୟ ପଇସା ପଡ଼ିବ ନାହିଁ। ତେବେ ପଇସା ଯଦି ସରିଯିବ, ତେବେ ଆପଣଙ୍କୁ ପଇସା ଯଦି ଆବଶ୍ୟକ ଥିବ, ତେବେ ସେହି ସମୟ ଭିତରେ ପଇସା ମଧ୍ୟ ଆପଣଙ୍କୁ ନ ମିଳିପାରେ। ତେବେ ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।